ସୁଭଦ୍ରାକୁ ନେଇ ଆସିଲା ବଡ଼ ସୂଚନା। 15 ଦିନ ଭିତରେ ସରିବ ରିଜେକ୍ସନ୍ ଯାଞ୍ଚ। ଖବରଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ୍ ଯାଞ୍ଚ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ରିଜେକ୍ସନ୍ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ୍ ହୋଇଛି। ଏହିସବୁ ସ୍ଥାନରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି। ଏମିତିକି କାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ଯାଞ୍ଚ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ସୁଭଦ୍ରା ଯୋଜନାରେ ଆବେଦନର ଆସିଛି ଡେଡ୍ଲାଇନ୍। ଆସନ୍ତା ବର୍ଷ ମାର୍ଚ୍ଚ 7 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଆବେଦନକାରୀ। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। 26 ନଭେମ୍ବର ଏହି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି ଭଣ୍ଡାଘାଟି ଯାଇ ସରକାର ଅଧିକାର ହିତାଧିକାରୀଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଉପମୁଖ୍ୟମନ୍ତ୍ରୀ। 7 ମାର୍ଚ୍ଚ 2025 ସୁଭଦ୍ରା ପ୍ରଥମ କିସ୍ତି ଆବେଦନର ଶେଷ ଦିନ ରହିବ। ମାର୍ଚ୍ଚ 8 ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ଅନ୍ୟପଟେ ତିନୋଟି ପର୍ଯ୍ୟାୟରେ ହିତାଧିକାରୀଙ୍କୁ ମିଳିଲାଣି ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା। ଏପରିକି ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଏବଂ ମାର୍ଚ୍ଚରୁ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା ବି କରିସାରିଛନ୍ତି। ସେହିପରି ପୂର୍ବରୁ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆଦିବାସୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, ସରକାରୀ ଅଧିକାରୀ ବଣ୍ଡାଘାଟି ଯାଇ ଲୋକଙ୍କ ସମସ୍ୟା ଦୂର କରିବେ। ବଣ୍ଡାଘାଟିରେ 1711 ମହିଳାଙ୍କୁ ମଧ୍ୟରୁ ଏଯାଏଁ 572 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇ ସାରିଛନ୍ତି। ବାକି ଥିବା ଅନ୍ୟମାନଙ୍କର ଫିଜିକାଲ ଭେରିଫିକେସନ୍ କରି ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏପଟେ ସୁଭଦ୍ରା ଯୋଜନାରୁ ଅଯୋଗ୍ୟ 2,67,000 ହିତାଧିକାରୀଙ୍କ ମଧ୍ୟରୁ 25% ସମାଧାନ ହୋଇସାରିଛି। ସେପଟେ ଏବେ ବି ବଢ଼ୁଛି ସୁଭଦ୍ରା ଆବେଦନ ସଂଖ୍ୟା। ଏବେ ସୁଦ୍ଧା 1,16,000 ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିବା ବେଳେ 3ଟି ପର୍ଯ୍ୟାୟରେ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ବାକି ମହିଳାଙ୍କୁ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ମିଳିବ। ପ୍ରଥମ କିସ୍ତି 2024 ସୁଦ୍ଧା 1,000,000 ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପରବର୍ତ୍ତୀ ସମୟରେ ଜାନୁଆରୀ ଏବଂ ଫେବୃଆରୀରେ ଆବେଦନ କଲେ ମାର୍ଚ୍ଚ 8ରେ ଏକାବେଳକେ 2ଟି କିସ୍ତି ପାଇବେ ଯୋଗ୍ୟ ମହିଳା। ସୁଭଦ୍ରା ଯୋଜନାର ଲାଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନକୁ ଅନ୍ କରନ୍ତୁ।